ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଦୁଃଖ, କଷ୍ଟ, ସମସ୍ୟା, ବାଧା, ବିଘ୍ନରୁ ମୁକ୍ତି ପାଇବାର ପର୍ବ ଏବଂ ଭଗବତୀ କୃପା ପ୍ରାପ୍ତ କରିବାର ପର୍ବ, ମହାପର୍ବ ଶାରଦୀୟ ନବରାତ୍ରି। ଏହି ନବରାତ୍ରିରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସମ୍ପୂର୍ଣ୍ଣ କୃପା ଆଶୀର୍ବାଦ ଭୂମଣ୍ଡଳ ଉପରେ ଏବଂ ପ୍ରତ୍ୟେକ ମନୁଷ୍ୟ ସମାଜ ପ୍ରାଣୀମାନଙ୍କର ସକାଶେ ରହିଥାଏ। ଏଣୁ ମାଙ୍କର କୃପା, ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏହି ନବରାତ୍ରି ସମସ୍ତେ ପାଳନ କରିବା ଉଚିତ। ନବରାତ୍ରି ପାଳନ କେମିତି କରିବେ ନା, ଆପଣ ଏହି ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, ଯାହାକି 22 ସେପ୍ଟେମ୍ବର ଠାରୁ 30 ସେପ୍ଟେମ୍ବର ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଏହି ଦିନରୁ, ପ୍ରତିପଦା ଦିନଠାରୁ ଆପଣ ଏହି ନବରାତ୍ରି ପୂଜନ ଆରମ୍ଭ କରିପାରିବେ। ଆପଣଙ୍କର ପୂଜା ଘରେ ଏକ ଶୁଦ୍ଧ ପବିତ୍ର ଆସନ ନେଇ କଳସ ସ୍ଥାପନ କରିବେ। କଳସରେ ନାରିକେଳ ଏବଂ ଆମ୍ବ ଡାଳ, ବସ୍ତ୍ର ଇତ୍ୟାଦି ଦେଇ କଳସ ସ୍ଥାପନ କରିବେ। ସଂକଳ୍ପ, ପୁଣ୍ୟ ବାଚନ ଇତ୍ୟାଦି କରିବେ। ଯଦି କରିପାରୁନାହାନ୍ତି, କେବଳ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ କେବଳ କଳସଟି ସ୍ଥାପନ କରି ମାଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପୂଜା କରିପାରିବେ। ମା ଭଗବତୀଙ୍କର ଫଟୋଚିତ୍ର କିମ୍ବା ପିତ୍ତଳର ଛୋଟ ମୂର୍ତ୍ତି ମଧ୍ୟ ଆପଣ ଘରେ ରଖିପାରିବେ ଏବଂ ମାଙ୍କୁ ଲାଲ ବସ୍ତ୍ର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କର ପୂଜା କରିବେ ଏବଂ ପ୍ରତିଦିନ ମା ଦୁର୍ଗାଙ୍କର କବଚ, ଅର୍ଗଳ, ସ୍ତୋତ୍ର, କୀଳକ ଇତ୍ୟାଦି ପାଠ କରିବେ। ମହାକାଳୀଙ୍କର ଉପାସନା ଦ୍ୱାରା ଦୁଃଖ, କଷ୍ଟ, ସମସ୍ୟା, ଶତ୍ରୁ ଭୟରୁ ମୁକ୍ତି ପାଇପାରିବା ଏବଂ ମହାଲକ୍ଷ୍ମୀଙ୍କର ଉପାସନା ଦ୍ୱାରା ଐଶ୍ୱର୍ଯ୍ୟ, ଧନ ପ୍ରାପ୍ତି ଏହିସବୁ ପ୍ରାପ୍ତ କରିପାରିବା ଏବଂ ମହା ସରସ୍ୱତୀଙ୍କର କୃପା ବା ତାଙ୍କର ପୂଜା ଦ୍ୱାରା ବିଦ୍ୟା, ବୁଦ୍ଧି, ସଫଳତାକୁ ପ୍ରାପ୍ତ କରିବା। ଏଣୁ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ବ୍ୟକ୍ତି ଏହି ପୂଜା ଅନୁଷ୍ଠାନ କରିବା ଉଚିତ ଏବଂ ଏହି ସମୟରେ ମନ୍ତ୍ର ମଧ୍ୟ ଆପଣମାନେ ଜପ କରିବେ। ମନ୍ତ୍ର ହେଉଛି ଓಂ ଦୁମ୍ ଦୁର୍ଗାୟ ନମଃ। ଏହି ମନ୍ତ୍ର ପ୍ରତିଦିନ ଅତି କମରେ 1008 ଜପ କରନ୍ତୁ। ଯଦି ସମ୍ଭବ ଅଛି, ଆପଣଙ୍କ ପାଖରେ ଶକ୍ତି ଅଛି, ଏହି ନବଦିନ ପୂଜା ଭିତରେ 1,25,000 ମନ୍ତ୍ର ଜପ କରନ୍ତୁ, ଯାହାକି ଆପଣଙ୍କର ପୁରସ୍ତରଣ ଆକାରରେ ମନ୍ତ୍ର ସିଦ୍ଧି ମଧ୍ୟ ହେଇଯିବ। ଏବଂ ନବମୀ ଆଉ ଅଷ୍ଟମୀ ତିଥିରେ ନବକନ୍ୟାର ପୂଜା କରନ୍ତୁ। ଛୋଟ ଛୋଟ ଝିଅମାନଙ୍କୁ ନେଇକି ସେମାନଙ୍କର ପୂଜା କରନ୍ତୁ। ନବକନ୍ୟା ପୂଜା କରିବା ଦ୍ୱାରା ବିଶେଷ ପୁଣ୍ୟ ମଧ୍ୟ ପ୍ରାପ୍ତ ହେଇଥାଏ। ଏହି ଅବସରକୁ, ଏହି ପବିତ୍ର ଦିବସକୁ ହାତ ଛଡ଼ା କରନ୍ତୁ ନାହିଁ। ଶକ୍ତିବାନ ହୁଅନ୍ତୁ, ଶକ୍ତିର ଉପାସନା କରନ୍ତୁ। ନିଶ୍ଚିତ ଭାବରେ ମା ଭଗବତୀଙ୍କର କୃପା ଆପଣମାନଙ୍କୁ ପ୍ରାପ୍ତ ହୋଇପାରିବ।